ହେଲେ ଆମେ ଯେଉଁ 13 ତାରିଖ ଯେଉଁ ରାଲି କଲୁ, ଆମର ଯେଉଁ 12ଟା କି 13ଟା ଆଦିବାସୀ ଭିତରେ, ସେ ଭିତରେ ଆମେ ପାରେଙ୍ଗା ପର୍ଯ୍ୟା ଅଛୁ। ପାରେଙ୍ଗା ପର୍ଯ୍ୟାର ସରକାର ଲିଷ୍ଟରେ ଖାଲି ପାରେଙ୍ଗା ବୋଲି ଅଛି, ପାରେଙ୍ଗା ପର୍ଯ୍ୟା ନାହିଁ। ଆମର ଜମି ପଟା ମନକେ ପାରେଙ୍ଗା ପର୍ଯ୍ୟା ଅଛି। ଯେତେବେଳେ ସିଭିଲ ଯେଉଁଟା ଆମର ମାନେ ଜାତି ଭିତ୍ତିକ ଯେଉଁ ଜନଗଣନା କରାଗଲା, ସେଟା ହେଉଛି 1950 ମସିହାରେ ଆମେ ସର୍ଭେ ହେଇଛି କେତେଟା ଜାତି ଲୋକ ଅଛନ୍ତି। କିନ୍ତୁ ଜମି ପଟା ସର୍ଭେ ହେଲା ଅଛି 1961। ଜମି ପଟା ଯଦି 50 ମସିହାରେ ସର୍ଭେ ହେଇତା ଆଉ ଜାତି ଗଣନା ଯଦି 61ରେ ହେଇତା ବୋଲି ଆମକୁ ଆର୍ ଗୋଟେ ବପୁ ହେଇଥିଲା ଆଜ୍ଞା। 61ରେ ତୋର ପାରେଙ୍ଗା ପର୍ଯ୍ୟା ସଂଘ କଲାଣି, ବାମନ ସଂଘ, ସୁନି ସଂଘ, ମାଳି ସଂଘ, କୁମାର ସଂଘ, ପର୍ଯ୍ୟା ସଂଘ, କାଦର ସଂଘ ସବୁ କଲୁ ସଂଘ। ଏ ସଂଘ ଆଗକୁ ବିପଦ ମିଶା ଅଛେ ଏବଂ ଏକତ୍ରିତ ହେବାର ଗୋଟେ ମାଧ୍ୟମ ମିଶା ଅଛି। ତେବେ ଆମକେ ପାରେଙ୍ଗା ମନ ଏତେ ଦିନ ତ ପର୍ଯ୍ୟା ମିଟିଂ ମନେଇଲା, ଗମତାପୁର କରି ଅଛୁ, ପର୍ଯ୍ୟା ସଂଘ ନନ୍ଦପୁର ଅଛି, ଶିମିଳିଗୁଡ଼ା ଅଛି, ପଟାଙ୍ଗୀ ଅଛି, ନାରାୟଣପାଟଣା, ବନ୍ଧଗଡ଼, ସବୁଠି ଅଛି ପର୍ଯ୍ୟା ସଂଘ। ହେଲେ ଆମେ ସେଟା କାଲିଟା କଲୁ ଆରେ ସାନ 1 କ୍ଲାସ ହବନି 5 କ୍ଲାସ ହବ, ଆମର ଆମର ଭାଷାରେ ପାଠ ପଢା ବହୁତ ଲୋକ। ଏବେ ଦେଖା କାଲି କାଲି ଗୋଟେ ଉଦ୍ଘାଟନ ହେଲା, ଖାଲି ବେଶୀ ଆମର ଯେଉଁ ଆମର କୋରାପୁଟ ଜିଲ୍ଲାରେ 12 ପ୍ରକାର ସମାଜ ଅଛି, 12ଟା ପ୍ରକାର ସମାଜ ଅଛି, ମାତ୍ର ଖାଲି ଦେଶିଆ ଭାଷା ଆହୁରି ଗୋଟେ କୁଇ ଭାଷା କେ କାଲି ପାଠ ପଢା ବୋଲି ଗୋଟେ କାଲି ବାହାରିଛି ଉନ୍ନତ କଲେ କାଲି ନାଇଁ ବେଙ୍ଗଲ ୟୁନିଭର୍ସିଟି କାଲି 2ଟା ସେ ମାତ୍ର ସେ ଖାଦ୍ୟ ଖାଇ ଆମ ଅଞ୍ଚଳର ଗାଁ ଗହଳି ବୁଲୁଛନ୍ତି। ଲମତାପୁଟ ନନ୍ଦପୁର ବିଷୟରେ ତାଙ୍କର ବହୁତ ଜ୍ଞାନ ଅଛି। ଆମର ଯେଉଁ ସଂସ୍କୃତି ପରମ୍ପରା ପୂଜା ପାଠ ଭାଷା ରୀତିନୀତି ସବୁ ଜାଣିଛନ୍ତି, ସବୁ ସାଙ୍ଗରେ ମିଶିଛନ୍ତି। ବହୁତ ଦିନ ସମୟ ଅତିବାହିତ ହେଲେ ମଧ୍ୟ ତାଙ୍କର ସେ ଯାହା ସେତେବେଳେ ବୁଲିଛନ୍ତି ଏବଂ ସଂଗ୍ରହ କରିଛନ୍ତି ସେ ଜ୍ଞାନ ତାଙ୍କ ପାଖରେ ଅଛି। ତେଣୁ ତାଙ୍କ ମୁହଁରୁ ଆମେ ଶୃଙ୍ଖଳିତ ଭାବରେ କେ କାହା ଭିତରେ ପୁଷ୍ପ ପାଥରେ ଆମେ ଶାନ୍ତିରେ ବସିବା ଏବଂ ତାଙ୍କଠୁ ଆମେ ଆଶା ରଖୁଛୁ, ତାଙ୍କଠୁ କିଛି ଆମେ ଜାଣିବା ଏବଂ ଆମେ ଯେଉଁ ଦାବି କରୁନି ସେ ଦାବି ଆମର କେମିତି ଫୁଲଫିଲ୍ ହେଇଯିବା ଆମେ ପାଇପାରିବୁ, ସେ ଆଶା ନେଇକରି ଆମେ ଅଛୁ। ତେଣୁ ସେଗୁଡ଼ାକୁ କୁ ମାଧ୍ୟମରେ କୁ ବାଟେ ଗଲେ ଆମେ ସେ ଆମର ଯେଉଁ ଆଶା ରଖୁଛୁ ସେଟା ପାଇପାରିବା, ତାର ମାଧ୍ୟମ ଅବଶ୍ୟ ସାର୍ ଆମକୁ ବତାଇବେ, ସେ ଅନୁସାରେ ଆମେ ଆଗକୁ ଯିବା। ତେଣୁ ସମସ୍ତ ଭାଇମାନଙ୍କୁ ମୋର ଅନୁରୋଧ, ସମସ୍ତ ଡାଇରେକ୍ଟର ଭୁବନ ସରତୁ ଭାଇ ଢୁକାଇ ଭାଇ ବିଲେଙ୍ଗନୁ ପାରେଙ୍ଗା ଘରୁ ଟିକି ନର୍ଥ ଲାଇଟ ଦେଲୁ, ବିଲେଙ୍ଗନୁ ଜାତି ବିଷୟରେ, ବିଲେଙ୍ଗନୁ ପରମ୍ପରା ବିଷୟରେ, ବିଲେଙ୍ଗନୁ ନୀତି ନିୟମ ବିଷୟରେ ଜେଲୁ ସୁନ ଡାଇରେକ୍ଟର ଆଜ୍ଞା ଜେଲୁ ସୁନ ବିଲେଙ୍ଗ ଲେଡ଼ାରବୁ ଆଜ୍ଞା ଡା ସାଗତ ଲେଡ଼ାରବୁ ବିଲେଙ୍ଗନୁ ପାରେଙ୍ଗା ପର୍ଯ୍ୟା ବା ବିଲେଙ୍ଗନୁ କଣ୍ଡା ପର୍ଯ୍ୟା ଟିକି ଭାଇ ଢୁକାଇକି ନର୍ କିନ୍ତୁ ଯେମିତି ଅସୁବିଧା ଢୁକୁ, ବିଲେଙ୍ଗନ ଯେମିତି ଅସୁବିଧା ଢୁକୁ, ବିଲେଙ୍ଗନୁ ଅସୁବିଧା ଲେଜେଲବୁ ସୁବିଧାଟା ଆଜ୍ଞା ବା ଠୁ ବିଲେଙ୍ଗ ଲେଡ଼ାରବୁ ସାଗତ ଲାଭରୁ ଆଜ୍ଞା ଡାଇରେକ୍ଟର ଆଜ୍ଞା ଡା ନର୍ ନାଇଟ ଜେଲବୁ ଡାଇରେକ୍ଟର ସାର୍ ଦେଇ ନାନୁ ଦେଲକନ ପିଜନ ଦିନେ ଦୁଆର ମାପରୁ ଇଲେ ୱାତି ମିଟିଂ ତୁ ୟା ମିଟିଂ ବିଷୟରେ ଦେ ୱାତି ମାନେ ମା ପରେଙ୍ଗ ପରଜର ମାରି କୋଣା ପର ଜରୁରେ ବନା ତବୋ ୟା ସାର୍ ଦେଇ ମା ଭାଷା ତାନ ମା ନୀତି ତା ନୀତି ନୀତି ମା ସଂସ୍କୃତି ତାକୁ ୟା ବାପୁ ୟା ଅତିଥି ଗୋପ ମୁଦ୍ରି ମାପୁର କି ସମାନ୍ତ ନିଧି ଜୋତେ ମାପୁର ହେଇଛି ୱେଲକମ କେଜି ଜୋତେ ମାପୁର କିଛି ମାରି ଅତିଥି ଆବେ ଭୁବନେଶ୍ୱର ଉଡ୍ରି ମନା ରିସର୍ଚ୍ଚ ସେଣ୍ଟର ଆଇ ରିସର୍ଚ୍ଚ ସେଣ୍ଟର ତୁ ହତା ସାର ମାରି ବୋଲେ ନାନ ଆବେ ସୋଚି ମାନା ଶୁଣତା ମାନା ଆବେ ସାର ବାର ମାନଛି ଆବେ ମା ବାସା ସଂସ୍କୃତି ଏସବ ବାସା ଏସବ ପରମ୍ପରା ମାନା ଡୋର ମୁଣ୍ଡରେ ମାନେ ଇଟତା ମାନା
ma Odisha desa prakar bahasa itu nanti nasab prakar bahasa itu mudah menikmati lo, jika ma bu sarat ini ma ma beluarin nomor sarat, belu pasti mandi ngejari main nomor sarat, nanu nan belu sungguh lupa takkan pernah nulis nulis ini, nian ruh tuh tipu tanah pada nomor tahun es pertama kali paringa bahasa yang amal sangat kurang gula sarbu, tapi amal kondang bahasa yang sangat kurang gula. Ini pertama amal apa kya, ada banyak suci kurang apa jauh tuh. Kalau mau amal paringa perda dan kondang perda itu amal sama, mana ketiga itu tuh, sama itu mau terburu, amal tuh sara si amal titi aji pertama, tanggungi sangat kurang gula itu. राजनीति सभा रे एडो बड़ो होए तो हम शैक्षिक सभा रे एक आयोजन ते कोइले अरे जनजाति आयोजन राजनीति हमो प्रति सरकार प्रति जे रे गुटे धरि गुटे दिले गेलो छी आपन मान को सहित को ଆମେ ଉନ୍ନତ କୃଷି ପ୍ରଣାଳୀ ଅବଲମ୍ବନ କଲେ ଚାକିରି ବାକିରି କଲେ ଶିକ୍ଷା ଦୀକ୍ଷା ପାଇଲେ ଅର୍ଥନୀତି ପଛରେ ଆମେ ଧାଇଁଲୁ ଅର୍ଥନୀତି ପଛରେ ଧାଇଁଲା ପରେ ସମାଜ ବ୍ୟବସ୍ଥାଟା ଆମ ଟିକେ ହୁଳା ହେଇଗଲା ଆମେ ନିଜେ ଜଣ ଦେଖାଉ ମୁଁ ପଛିଆ ଗୋଟେ ଘାଟି ଡିଆ ମାନେ ଆମେ ଫଟକାର ସୁନ୍ଦରଗଡ଼ରେ ସମ୍ବଲପୁର ଆମର ମୟୂରଭଞ୍ଜ ତାକୁ ଆମେ ଦିକୁ ଭିନ୍ନ ହେଇଅଛି ତ ଆମେ ବର୍ତ୍ତମାନ ଆଉ ସେ ଯେଉଁ ସମ୍ବୋଧନ ପଦଟା ଅଛି ବିଶେଷ ସମ୍ପଦ ଯେଉଁଟା ପଟକାର ଆଜ୍ଞା ସେଥିରୁ ଆମେ ବର୍ତ୍ତି ଗଲୁଣି ଯେତେବେଳେ ପ୍ରଥମ ପ୍ରଥମ ମାନେ ଇଂରେଜ ଶାସନ ପଳେଇଲା ଆମେ ଆସିଲୁ ସେତେବେଳେ ତାଙ୍କର କବଳିତ ହେଲୁ ଇଂରେଜ ଗରମ ଭାଷା ଗରମ ବୋଲି ଯେଉଁଟା କାଦୁଆମାନଙ୍କର ଭାଷା ସାଙ୍ଗରେ ଦେଖିଛି ସାମଞ୍ଜସ୍ୟ ରହିଛି କିନ୍ତୁ ତାକୁ ସ୍ୱୀକୃତି ଦିଆଯାଇଛି ଗରମ ଭାଷା ବୋଲିକିରି ବର୍ତ୍ତମାନ ଆମେ ଯେତେବେଳେ ଖୋଜୁଛୁ ଯାଇକିରି ଗାଁକୁ ଗାଁ ବୁଲିକିରି ଯେତେବେଳେ ଆମେ ସର୍ଭେ କରୁଛୁ ଦେଖୁଛୁ ଯେ ଆମେ 90% ଲୋକ ସେ ଭାଷା ବୁଲିଗଲେ ବୁଲିଯିବା ପ୍ରକ୍ରିୟାଟା ହେଉଛି ଆମ ନିଜ ଦୁଃଖ ମୋ ଭାଷାଟା ଓଡ଼ିଆ ନୁହେଁ ଆଉ ଗୋଟେ ମାତୃଭାଷା ଆମର ଅଛି ଯେଉଁଟାକି ଓଡ଼ିଶାରେ ନାହିଁ କିନ୍ତୁ ଆମେ ଆମର ମୋବାଇଲ ଫୋନ୍ରେ ହଉ କଥାବାର୍ତ୍ତାରେ ଆମ ନିଜ ଭିତରେ କଥାବାର୍ତ୍ତାରେ ହଉ ବା ସାମାଜିକ ଆମର ନିଜ ଭାଷାରେ ମଧ୍ୟ ଆମେ ସରକାରଙ୍କୁ ଡିମାଣ୍ଡ କରୁ ଆମର ଭାଷାକୁ ବଞ୍ଚେଇ ରଖିଛୁ ଯେହେତୁ ଆମ ସମାଜରେ 95% ଉଚ୍ଚ ଶିକ୍ଷିତ 5% ଯେଉଁମାନେ ଅଛନ୍ତି ସମସ୍ତେ କିଛି ନା କିଛି ଇଏ କରିବେ
প্রথমে পিলা মানে কলেজ পড়া হেলা লোক টিকে টিঙ্গা হেবে তারপরে ধীরে ধীরে সে মানে পুনি আসি যাবে যে সমস্ত উচ্চ শিক্ষিত আর আমি মো কমিউনিটি পার্টিকুলারলি মানে কৃষি ক্ষেত্রে বিপ্লব আনিছে পশ্চিম ওড়িশার বরগড় সাইড নাজবন্তি রে কেনা গো ইয়ে বিপ্লব আনিছে এই যে কন্ডাপুর কথা কইছি বরগড় সাইড রে বহুত সেটি বসবাস করে মানে শ্রমিক হিসাব রে ইবিলে যেটি ধীরে ধীরে সেটি বিজু পটনায়ক অমল তাঙ্কু থেছাম করে দেয় গেল সমস্ত বর্তমান স্বাবলম্বী সেটি কিন্তু ভাষাটা তাঙ্কর পরিবর্তন হই নাহি যেতলে ভাষা কর্মী গড়ক আসিকি যেতলে গুপ্ত ভাষা উপরে আমি আরম্ভ করছি সময় তাকু পঞ্চডাল তাকু আবিষ্কার এই যে ভাষাটাকু বড়াইবা পাই আমি ভাষারে দেখু যে সেটা কেতে দূর আমার শ্রুতি মধ্য মানে কথা কহিলা বেলকু গীত গাউছে বলে কিনা জানা পড়ছে সেটা গুপ্ত ভাষারে আমি পাই বারেঙ্গা ভাষারে সে সময় সে যে কি মুদুলি কমতা না কি মুদুলি ভুলি যাচ্ছি তাঠু আমি কিছু দুই তিনটা গীত আর তিন চারটা খন্ডে গপ কলেকশন রয়েছে সে অধিকা বহিপারি নথিলা সে যেতিকি রেকর্ড করিদেলু তাকে পুস্তকের প্রকাশ করিদেলু আমি চাহিলু যে আউ কিছু আমার বারেঙ্গা ভাই আসন্তু আর সেটাকে সমৃদ্ধি করুন গোটে কথা হয়ে যে পর্যন্ত ভাষাটা রেকর্ড হয়েকি রহিনি তাকে আর কেহি পচারিবে না বারেঙ্গা ভাষার অবস্থা এ ভিতরে আমার সিআইএল মহীশূর গোটে আছে সেমানে আসি।